ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ଆଳୁର ପୋସ୍ତକର ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ଅତି ସହଜ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଏ। ଆଜିର ରେସିପି ବନେଇବା ପାଇଁ ମୁଁ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଧୋଇକି ଏଇଭଳି ଲମ୍ବା ଲମ୍ବା ସେପ୍ରେ କଟ୍ କରି ନେଇଛି। ବେଶୀ ଛୋଟ କରିନି। ଏହିଭଳି ସେପ୍ରେ କଟ୍ କରିବା ଦ୍ୱାରା ଭେଣ୍ଡି ପୋସ୍ତକରେ ଭେଣ୍ଡି ଗୁଡ଼ିକ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ପ୍ୟାନ୍ରେ ଅଳ୍ପ କିଛି ଅଏଲ୍ ଗରମ କରିବା ପାଇଁ ଦେଇଥିଲି। ଅଏଲ୍ ଗରମ ହେଇଯିବା ପରେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ହାଲକା ଭାବରେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଆମର ଭେଣ୍ଡିଟି ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ ଭେଣ୍ଡି ଗୁଡ଼ିକୁ ସବୁ ବାହାର କରି ନେଉଛି। ଏବେ ପ୍ୟାନ୍ରେ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ପୋସ୍ତକ ବନେଇବା ଦ୍ୱାରା ପୋସ୍ତକଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେଲ ଗରମ ହେଇଯିବା ପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଳା ଜିରା ଏବଂ ଗୋଟେ କଞ୍ଚା ଲଙ୍କା। ଏବେ ମୁଁ କଟା ହୋଇ ରଖା ହୋଇଥିବା ଆଳୁ ସବୁକୁ ମଧ୍ୟ ଆଡ଼୍ କରି ନେଉଛି। ଆଳୁର ସେପ୍ଟିକୁ ଏହିଭଳି ଭାବରେ ଛୋଟ ଛୋଟ ପିସ୍ରେ ରଖିଛି। ଏବେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁ ଟିକେ ସିଝି ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ପୋସ୍ତକକୁ ଆଡ଼୍ କରି ନେଉଛି। ପୋସ୍ତକର ପେଷ୍ଟ ବନେଇବା ପାଇଁ ମୁଁ ଏଠି 2ରୁ 3 ଚାମଚ ପୋସ୍ତକକୁ ଭଲ ଭାବରେ ପାଣିରେ ଭିଜେଇକି ରଖିଥିଲି। ଗ୍ରାଇଣ୍ଡ କରିବା ପରେ ଆମର ପୋସ୍ତକର ପେଷ୍ଟଟି ପୁରା ରେଡ଼ି ହେଇଗଲା। ଏବେ ମୁଁ ଆଳୁରେ ପୋସ୍ତକର ପେଷ୍ଟଟିକୁ ଆଡ଼୍ କରି ନେଉଛି ଏବଂ ଭଲ ଭାବରେ ମିକ୍ସ କରି ନେଉଛି। ଏବେ କଭର୍ କରିକି କିଛି ସମୟ ଛାଡ଼ିଦେବି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ମୁଁ କଭର୍ କରିକି ରଖିଦେଇଥିଲି। ମୋର ଆଳୁ ଗୁଡ଼ିକ ମଧ୍ୟ ପୋସ୍ତକ ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଲାଷ୍ଟରେ ଏବେ ଭେଣ୍ଡି ଗୁଡ଼ିକୁ ମଧ୍ୟ ଆଡ଼୍ କରି ନେଉଛି। ଭେଣ୍ଡି ଗୁଡ଼ିକ ଏଇ ପେଷ୍ଟରେ ଭଲ ଭାବରେ ମିକ୍ସ କରିକି 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଆମର ଗରମା ଗରମ ଭେଣ୍ଡି ଆଳୁର ପୋସ୍ତକ ପୁରା ରେଡ଼ି ହେଇଗଲା। କେତେ କମ୍ ସମୟରେ ଏବଂ ଇଜି ୱେରେ ମୁଁ ପ୍ରସ୍ତୁତ କରିଦେଲି ଭେଣ୍ଡି ଆଳୁର ପୋସ୍ତକ। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।